ମନକୁ ମୋଟେଇ, ଛାତିକୁ ପେଟେଇ ଆମେ ଯାଇ ପହଞ୍ଚି ଯାଇଥିଲୁ ସୁଦୂର ଦୂର ଇରମରେ ଥିବା ଏକ ସିନେମା ହଲ୍। क्या? ଆଜି ଆସି ଆମେ ପହଞ୍ଚି ଯାଇଛେ 200 ବର୍ଷ ତଳ ପାଡ଼ି ଉଆସ। ଚାଲନ୍ତୁ, ଭିତରକୁ ଯିବା, କଣ ହଉଛି ଦେଖିବା। ଭିତରକୁ ପଶିଲା ବେଳେ ହଠାତ୍ ଦେଖିବାକୁ ପାଇଲୁ ଦୁଇଟି ଆତ୍ମା ସିଢି ଚଢି ଉପରକୁ ଯାଉଛନ୍ତି। ଏଠିକି ଆସିଲା ପରେ ଜଣା ପଡିଲା ଯେ ଏଠି ଘର ଫର କିଛି ନାହିଁ। ଚାରିଟା ଖଣ୍ଡେ ଘର, ବାଳୁ କିଛି ନାହିଁ। ପଳେଇ ଚାଲ, ନେକ୍ସଟ ଯୋଉ ଘର ଅଛି ସେଠି ଦେଖିବ। ନିଜର ବ୍ରହ୍ମାସ୍ତ୍ରକୁ ଏକତ୍ର କରି ମୁଁ ଯାଇ ପହଞ୍ଚିଥିଲି ସେକେଣ୍ଡ ୱାସରେ। ଗଞ୍ଜେଇର ଧୂଆଁ ମତେ ବିଭୋର କରିଥିଲା ଆଉ ଭିତରକୁ ଡାକୁଥିଲା, "ଆଲୋ ଆ, ଆଲୋ ଆ, ଆଲୋ ଆ।" ଦର୍ଶକ ବନ୍ଧୁ, ଜାଣିବାକୁ ପାଇଲୁ ଯେ ସେତେବେଳେ ବି ଏଠି ଟିଭି ଥିଲା। ଆଉ ସେ ଟିଭିରେ କଣ ଦେଖୁଥିଲେ, ଜାଣିବା ପାଇଁ ଶିଖୁ ଆପଡାଉନ। ଏହାପରେ ଆମେ ଗୁପ୍ତ ଗୁମ୍ଫା ଦେଇ ଯାଇ ପହଞ୍ଚିଥିଲୁ ଗୁପ୍ତ ସମ୍ପର୍କ ରଖୁଥିବା ରାଜା ଓ ରାଣୀଙ୍କ ରୁମରେ। ଯାଇକି ଦେଖିଲା ପରେ ଜଣା ପଡ଼ିଲା ଯେ ବୋଉ ବୁଟୁ ଭୂତରେ ଥିବା ଗଛ ସେଠି ଥିଲା ଆଉ ଯାହାକି ପ୍ରୋଟିନ ଅଭାବରୁ ସେ ପତଳା ଥିଲା। ଗୁପ୍ତ ସମ୍ପର୍କ ସମୟରେ ରାଜା ଓ ରାଣୀଙ୍କର ମୃତ୍ୟୁବରଣ ଘଟିଥିଲା ଆଉ ତାଙ୍କୁ ସେହି କଣ୍ଟା ଦ୍ୱାରା ବନ୍ଧା ଦିଆଯାଇଥିଲା। ये क्या बक रहे हो मादरचोद? ଉଆସର ଅନେକ ପ୍ରାନ୍ତକୁ ଭେଦ କରି ମୁଁ ଯାଇ ପହଞ୍ଚିଥିଲି ରାଜକୁମାରୀଙ୍କ ରୁମରେ। ଗଞ୍ଜେଇର ବାସ୍ନା ମତେ ବିଭୋର କରୁଥିଲା ଆଉ ମତେ ଲାଗୁଥିଲା ପାଖରେ କୋଉଠି ନା କୋଉଠି ଗଞ୍ଜେଇର ଗଛ ଅଛି। ଗଞ୍ଜେଇର ଅନୁସନ୍ଧାନ ସମୟରେ ହଠାତ୍ ଦେଖିବାକୁ ପାଇଲୁ ରାଜକୁମାରୀ ବର୍ଷା ଓ ରାଜକୁମାର କୁନ୍ଦନଙ୍କ ବିବାହ ସମ୍ପର୍କର ଚିତ୍ରଲେଖା ଏକ କାନ୍ଥ ଭିତରେ ଲୁଚି ରହିଛି। ଏଠି ଆସିକି ପହଞ୍ଚିଲା ପରେ ଜାଣିବାକୁ ପାଇଲି ଯେ ଏଠି ବିରାଟ କୋହଲି ବି ଏଠିକି ଭିଜିଟ୍ କରିବାକୁ ଆସିଥିଲେ। Focus the point. ପ୍ରଚଣ୍ଡ ଖରାର ପ୍ରଭାବ ମୋ ମସ୍ତିଷ୍କର ଦହିକୁ ହଲଚଲ କରିଥିବାରୁ ମୁଁ ସେଠୁ ପଳେଇ ଆସି ବ୍ଲଗଟିକୁ ଶେଷ କଲି।